ହତ୍ୟା କରିଦେଲା ପୁଅ, ବଞ୍ଚିବା ପାଇଁ ସଂଘର୍ଷ କରୁଛି ବୃଦ୍ଧ ବାପା। ଏ ହେଉଛି ରବୀନ୍ଦ୍ର ପୃଷ୍ଟିଙ୍କ କାହାଣୀ। କେତେ ସ୍ୱପ୍ନ ଦେଖିଥିଲେ ପୁଅ ବଡ଼ ହୋଇ ଆଶାବାଡ଼ି ହେବ, ହେଲେ କିଏ ଜାଣିଥିଲା ପୁଅ ପାଇଁ ବାପା ଅଲୋଡ଼ା ପାଲଟିବ। ରବୀନ୍ଦ୍ର ମଉସାଙ୍କ ବୟସ 70 ବର୍ଷ ଛୁଇଁଲାଣି। ସେ ଦୃଷ୍ଟିହୀନ, ପରିଣତ ବୟସରେ ରାସ୍ତାରେ ଫୁଲ ବିକ୍ରି କରୁଛନ୍ତି। କିଏ ଫୁଲ ମାଗିଲେ ବାବୁ ନିଅ କହି ବଢ଼ାଇ ଦେଉଛନ୍ତି ପଲିଥିନ। ଖୁସିରେ ଯିଏ ଯାହା ଦେଲା, 10 ଟଙ୍କା ହେଉ କି 5 ଟଙ୍କା, ରଖିଦିଅନ୍ତି ରବୀନ୍ଦ୍ର। କ'ଣ ଆଜିକାଲି ଝିଅ ମାନେ ତ ପୁଅ ମାନେ ତ ଜାଣିଛ କ'ଣ କରିବି, ଆଉ ତାକୁ ମୋର ଆଉ କ'ଣ ରାସ୍ତା, ଆଉ ବାଡ଼ା ପିଟାରେ ନାହିଁ, ବାଡ଼ା ପିଟା ବି କିଛି ବାଡ଼ା ପିଟା କରିନି ଯେ ଶେଷ ଅବସ୍ଥା ବେଳକୁ ଟିକେ ଶାନ୍ତି ପାଇଲିନି। ଆଉ 70 ବର୍ଷ ହେଲା, ମୁଁ ଆଉ କେତେ ଦିନ ବଞ୍ଚିବି? ଏ ସମୟରେ ଟିକେ ନିଶ୍ୱାସ, ଟିକେ ସେବା ସୁସ୍ଥ ଟିକେ ହେଲେ ଏନ୍ତା। ସିଏ ରୋଗଣୀ, ମୁଁ ଅନ୍ଧ, ଆଉ ସେଇ ହିସାବରେ ଏକା ଟିକେ ସେବା ସୁସ୍ଥ ନାହିଁ, ଆଉ କ'ଣ କରିବି? ଆଉ ଏଇଠି କାହାକୁ କହିବି ଦୁଃଖ ଗୁହାରି କିଏ ଶୁଣିମୁ? ମାନସିକ ବିକାରଗ୍ରସ୍ତ ପତ୍ନୀ, 3 ଝିଅ ଓ ଗୋଟିଏ ପୁଅକୁ ନେଇ ରବୀନ୍ଦ୍ରଙ୍କ ସଂସାର। ଗୋଟିଏ ବୋଲି ପୁଅ ଜନ୍ମ ହୋଇଥିବାରୁ ରବୀନ୍ଦ୍ର ପୁଅକୁ ଗେହ୍ଲା ସହ ତାର ସବୁ ଖୁସିକୁ ଆଗରେ ରଖୁଥିଲେ। କିନ୍ତୁ ସେହି ପୁଅ ଯେତେବେଳେ ବଡ଼ ହୋଇଗଲା, ଆଉ ପଚାରିଲା ନାହିଁ। ବିବାହ ପରେ ନିଜ ସ୍ତ୍ରୀକୁ ନେଇ ଅନ୍ୟତ୍ର ରହୁଥିବା ବେଳେ ବାପା ମାଆଙ୍କୁ ପର କରିଦେଇଛି। ଏବେ ଘରେ ମାନସିକ ବିକାରଗ୍ରସ୍ତ ପତ୍ନୀ ଓ ପାଗଳି ଝିଅର ସବୁ ଦାୟିତ୍ୱ ରବୀନ୍ଦ୍ରଙ୍କ ଉପରେ। ସେଥିପାଇଁ ତ ଭୋର 4ଟାରୁ ବାହାରି ପଡ଼ନ୍ତି ଫୁଲ ବିକିବାକୁ। ପଚାରିଲେ କୁହନ୍ତି, ଯେତେ ଯାଏଁ ଗୋଡ଼ ହାତ ଚାଲୁଥିବ ସେ ଯାଏଁ କାମ କରୁଥିବି। ପରିବାର ତାଙ୍କର ଲୋକ ହେଉଛନ୍ତି, ଝିଅମାନେ ତ ସବୁ ବାହା ହେଇସାରିଲେଣି, ବର୍ତ୍ତମାନ ଏଇନା ଅଛନ୍ତି ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ଆଉ ଇଏ ସ୍ୱାମୀ ସ୍ତ୍ରୀ। ପୁଅ ଅଲଗା ହେଇକି ରହୁଛି, ସେ ହୋମଗାର୍ଡ଼ ଚାକିରି କରୁଛି। ହଁ, ଅନ୍ଧ ଲୋକଟେ ଯାହା ଯେମିତି 400-500 ବିକୁଛନ୍ତି ସେଇଠୁ ଠିକ୍ଠାକ୍ କରିକି ଚଳୁଛନ୍ତି ଆଉ। ଗୋଟେ ପାଗଳି ଭୁଆସିଣୀ ଝିଅଟେ, ଗୋଟେ ପାଗଳିଟି ଅଛି, ସିଏ ଯାହା ସିଏ ପାଗଳ ଦୋଷ ରହୁଛି, ଯାହା ସେଇ ନବା ଆଣିବା ଟିକେ ବୁଢ଼ାକୁ କରୁଛି, ଏଇନା ଆସିବ 9:00-9:30 ବେଳେ ବୁଢ଼ୀ ଆଣିକି 6:00 ଛାଡ଼ିବ। ରାତି 3:00-4:00 କାହା ବାହାରୁ ଯୋଡ଼ି ଫୁଲ ତୋଳିକି ଆଣିଲେ ଟଗର ଫୁଲ ମିଶେଇକିରି ବିକନ୍ତି, କାରଣ ସବୁଠି ତ ଗେଣ୍ଡୁ ବିକ୍ରି ହେଲା, ଆଉ ଗେଣ୍ଡୁ ପାଇଁ କିଏ ଆସୁଛି? ସବୁ ଫୁଲ ମିଶେଇକି ବୁଢ଼ା ଯୋଡ଼ି ଏଠି ବିକେ ଆଉ। ପୁଅ ଭୁଲି ଯାଇଛି କର୍ତ୍ତବ୍ୟ, ହେଲେ ବାପା ଭୁଲି ନାହିଁ ତା ଦାୟିତ୍ୱ। କାଲି ବି ପରିବାର ପାଇଁ ସଂଘର୍ଷ କରୁଥିଲା, ଆଜି ବି ଜାରି ରହିଛି ସଂଘର୍ଷ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଆଦିତ୍ୟଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।